ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଉ। ତ ଫୁଡି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯେଉଁଭଳିଆ ଭଲ ପାଇବା ଦେଲେ, ଥ୍ୟାଙ୍କ ୟୁ ସୋ ମଚ୍। ପୁରା ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ, କାହିଁକିନା ମୁଁ ଭାବିନଥିଲି ଏତେ ଭଲ ରେସ୍ପନ୍ସ ଆସିବ ବୋଲି। ଆଉ ମାନେ ବହୁତ ଖୁସି ପୁରା। ମୁଁ ଯେତେ ଦେଖିଲି, ଗୋଟେ ଛୋଟ ଜିନିଷ ହେଉଛି, ସାଧାରଣତଃ ଛୋଟ ଛୋଟ ୟୁଟ୍ୟୁବର ମାନେ ଯେଉଁମାନେ ମୋ ଭଳିଆ ଛୋଟ ଛୋଟ ମାନେ ଭିଡ଼ିଓ କରୁଛନ୍ତି, ଆମେ ସାଧାରଣତଃ କ'ଣ ନା ପକେଇ ସାରିଲା ପରେ ଆମେ ଟିକେ ଦେଖିଦେଉ କାଳେ ବଢ଼ିଗଲା କି କାଳେ ଭଲ ଭିୟୁ ଗଲା କି, ଏମିତି ଦେଖିଦେଉ। ତା'ପରେ ମୁଁ ଦେଖିଲି ଫାଷ୍ଟ ଗୋଟେ ଘଣ୍ଟା ଆଗେ ଭିୟୁ ଯେଉଁ ଆସିନଥିଲା, ତା'ପରେ ଦେଖିଲା ବେଳକୁ 500 ଭଳିଆ ଭିୟୁ ପଳେଇ ଆସିଛି। ଆଉ ବହୁତ ହି ଭଲ ଲାଗିଲା ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଅଶେଷ ଧନ୍ୟବାଦ ବି ଆପଣ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଲେ। ତ ଆଜିର ଭିଡ଼ିଓଟି ବି ବହୁତ ବଢ଼ିଆ ହେବାର ଅଛି, ପୁରା ବୁବାଲ ପୁରା ଦିଲ୍ କି ଛୁଇଁବ ମୁଁ ଆଶା କରୁଛି। ଆଉ ଭିଡ଼ିଓଟି ଟୋଟାଲି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବହୁତ ହି ମଜା ଆସିବ, କାରଣ ଆଜି ହେଉଛି ଶୁକ୍ରବାର, ଆଉ ନୂଆ ବର୍ଷ ତ ପଡ଼ିଯାଉଛି ଗୋଟେ ଅବାରରେ, ତ ସେଥିପାଇଁ ହେଇପାରିବନି। ତ ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଥିଲା, ଆଉ ମୁଁ ତ ଜାଣିଥିବି ମୁଁ ଟିକେ କୁଢ଼ିଆ, ଆଉ ସକାଳୁ ସକାଳୁ ଉଠିବା ମୋ ପକ୍ଷରେ ସମ୍ଭବ ନୁହଁ। ତ ସାନ ଭାଇକି କଲ୍ କରି କହିଥିଲି ଯେ ଭାଇ ତୁ ଆସିଲା ବେଳେ ମାଛ ନେଇ ଆସିବୁ। ତ ଭାଇ ବର୍ତ୍ତମାନ ପାଇଁ ଯାଇଛି ପୋଖରୀ ପାଖକୁ, ପୋଖରୀ ପାଖରୁ ମାଛ ଫାଛ ନେଇକି ପଳେଇ ଆସିବ। ଆଉ ଆଜି ମାଛଟା ଆଣି ବୋଉକୁ କହିବା ଟିକେ ସୋରିଷ ବାଟଣ ଦେଇକିରି ମସଲା ଦେଇକିରି ଟିକେ ତରକାରୀ କରିବ, କାହିଁକିନା ମସଲା ଦେଇକି ତ ଆଳୁ ମାନେ ପିଆଜ ଅଦା ରସୁଣ ଦିଆହେଇକି ତ ହେଉଛି, କିନ୍ତୁ ସୋରିଷ ମସଲାରେ ଆଜି ଟିକେ ଧନିଆ ପତ୍ର ପକାଇ ଆଉ ଆଜି ଟିକେ ଅରୁଆ ଭାତ ଖାଇବା। ସେପଟରେ ମାଛ ଅଛି, ବାବୁ ପହଞ୍ଚି ଯାଇଥିଲା, ଫୋନ୍ କଲା, ଆଉ ଚାଲ ଯିବା ଦେଖିବା ମାଛ ଭଜା କେତେ ବାଟ ଚାଲିଛି। ତ ବାବୁ ମାଛ ନେଇ ପଳେଇ ଆସିଥିଲା, ତ ଏଇଠି ଭଜା ଚାଲିଛି, ବୋଉ ମୋର ବସିକିରି ମାଛ ଭାଜୁଛି। ତ ଦେଖିପାରୁଥିବେ ଇଏ ହେଉଛି ଦେଶୀ ରୋହି ମାଛ, ଆଉ ବଡ଼ ନଥିଲା ସେଥିପାଇଁ ଛୋଟ ଦୁଇଟା ନେଇ ଆସିଥିଲୁ। ବାବୁ ଫୋନ୍ କରି କହିଲି, ବାବୁ ନେଇ ଆସିଥିଲା, ଆଉ ଏବେ ମାଛ ଭଜା ଚାଲିଛି। ତା'ପରେ ଆଜି ସୋରିଷ ବାଟଣ ଦେଇ ଟମାଟର ଟିକେ ପକାଇ ଆଜି ଏଇଟା ସୋରିଷ ବଟନ ଦେଇ ଟିକେ ଦେଶୀ ମାଛ ଝୋଳ ହେବ, ଆଉ ଆଜି ଉଡ଼ିଲା ଝୋଳ। ଆଉ ତ ଫାଇନାଲି ମାଛ ଭଜା ସରିଗଲା, ଏବେ ଯିବା ବାଟଣ ସବୁ ତିଆରି କରିବା। ତ ଇଏ ପଡ଼ିଲା ସୋରିଷ, ଜିରା, ତା'ପରେ ଆସିବ ରସୁଣ, ତା'ପରେ ଆସିବ କଞ୍ଚା ଲଙ୍କା, ତ ଇଏ ପଡ଼ିଲା କଟା ଅଦା, ତା'ପରେ କଟା ପିଆଜ, ସେଗୁଡ଼ାକୁ ବାଟିଦେବା ଶିଳରେ। ତ ମସଲା ରେଡ଼ି ହେଇ ପଳେଇ ଆସିଲା, ସେପଟରେ ମସଲା ଥୁଆ ହେଇଛି, ଏଠି ଚାଲିଲା ଆଳୁ ଏଇକିନା ସନ୍ତୁଳିବା, ତେଲ ଗରମ ହେଇଯାଇଛି, ତେଲରେ ପଡ଼ିଯାଇଛି ଜିରା, ଏବେ ଆଳୁକୁ ସନ୍ତୁଳିବା ବୋଲଛେ। ତ ବର୍ତ୍ତମାନ ପାଇଁ ଆଳୁ ପଡ଼ିଗଲା, ଆଳୁରେ ଟିକେ ଲୁଣ ପକାଇଦେବା, କାହିଁକିନା ଜଲ୍ଦି ସିଝିଯିବ ବୋଲି। ହେଇଗଲା ଏଇକିନା ପଡ଼ିବ ବାଟଣ, ବାଟଣ ପଡ଼ିକିରି ସନ୍ତୁଳିବା, କାହିଁକିନା ଇଏ ହେଉଛି ସୋରିଷ ମସଲାରେ ହେବ ନା, ତ ଇଏ ସନ୍ତୁଳା କମ୍ ହେବ, ସିଝା ହେବ ଅଧିକ। ଭାଇ ମସଲାଟା କ'ଣ ଦେଖାହେଉଛି ଦେଖୁଛ ତ, ପୁରା ଏମିତି ଛେନା ଯେମିତି ଦେଖାଯାଏ ପୁରା ସେମିତି ଦେଖାଯାଉଛି। କଟା ହେଇଥିବା ଟମାଟର ଇଏ ଜଷ୍ଟ ଅଳ୍ପ ସନ୍ତୁଳା ହେବ, କାହିଁକିନା ପିତା ହେଇଯିବ, ନହେଲେ ସୋରିଷ ମସଲା ହେଇଛି ନା ପିତା ହେଇଯିବ, ଏଇକିନା ପାଣି ଦିଆହେଇକି ଇଏ କେବଳ ଖେଳିଲି ସିଝା ହେବ। ମାଛ ତ ଭଜା ଦେଖିଥିଲେ ଆପଣ, ଇଏ ହେଲା ବାଟଣ ପାଣି ପଳେଇ ଆସିଲା, ବାଟଣ ପାଣି ଟିକେ ଦେଇଦେବା। ଓ ତ ତରକାରୀ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା, କାହିଁକିନା ପାଣି ପାଣି ସବୁ ଦିଆ ହେଇଗଲା, ଇଏ କେବଳ ଏଇକିନା 10-15 ମିନିଟ୍ ଏଇକିନା ଖାଲି କେବଳ ଫୁଟିବ, ତା'ପରେ ଭଜା ହେଇଥିବା ମାଛ ପଡ଼ିକିରି ଓହ୍ଲା ହେବ। ଆଉ ତରକାରୀ ବର୍ତ୍ତମାନ ପାଇଁ ଫୁଟିବା ଆରମ୍ଭ ହେଇଗଲାଣି, ଏବେ ପଡ଼ିବ ଭଜା ହେଇଥିବା ମାଛ। ତ ଦେଶୀ ରୋହି ମାଛ ସାଙ୍ଗରେ ଆଜି ସୋରିଷ ବାଟଣ ଆଉ ଅରୁଆ ଭାତ ପୁରା ଉଡ଼ିବ ଆଜି। ଆଉ ତ ତରକାରୀ ଫୁଟିବା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ତରକାରୀଟା ପୁରା ବୋବାଲ ଦେଖାଯାଉଛି, ଆଉ ତା ବାସ୍ନା ପୁରା ଓ ଭାଇ ପୁରା ଅଲଗା ପ୍ରକାର ହେଇଛି, ମାନେ ବାସ୍ନା ଯେତିକି ଜୋର ହେଉଛି କ'ଣ ବାସୁଛି ରେ ଭାଇ। ବାରିର ଧନିଆ ପତ୍ର ଦେଖ, ମୋ ବୋଉ ସେଠି ବାରିରେ ଧନିଆ ପତ୍ର ତୋଳୁଛି ତରକାରୀ ପାଇଁ, କାହିଁକିନା ମାନେ କିଣା କିଣିକିରି ଆଣି ଖାଇବା ଧନିଆ ପତ୍ରର ସ୍ୱାଦ, ଯେଉଁ ସାରା ମସଲା ଦିଆ ହେଇକିରି ସିଏ ସ୍ୱାଦ, ଆଉ ନିଜ ବାରିରେ ପକାଇଥିବ ସେ ଧନିଆ ପତ୍ରର ବାସ୍ନା ପୁରା ଅଲଗା ପ୍ରକାର, ପୁରା ଅଗଲା ପ୍ରକାର। ତ ତରକାରୀ ପୁରା ରେଡ଼ି ହେଇଗଲାଣି, ବୋଉ ଏଠି ଦେଖୁଛି ଆଳୁ ସିଝିଛି ନା ନାହିଁ, ନା ନା ଆଳୁ ସିଝିଗଲା ପରେ ତରକାରୀରେ ଧନିଆ ପତ୍ର ଦିଆହେଇକି କଡ଼ା ହେବ। ତ ଆଳୁ ସିଝିଯାଗଲାଣି ପ୍ରାୟତଃ, ଆଉ 5-10 ମିନିଟ୍ ପରେ ତରକାରୀ ଧନିଆ ପତ୍ର ଦେଇ ଗରମ ମସଲା ଦିଆହେଇ ଓହ୍ଲା ହେବ। ଆଉ ତ ସାଙ୍ଗମାନେ ବର୍ତ୍ତମାନ ପାଇଁ ମାଛ ତରକାରୀ ପୁରା ରେଡ଼ି, କାହିଁକିନା ସୋରିଷ ମସଲାରେ କିଛି ମସଲା ପଡ଼େନି, ଯେମିତିକି ଧନିଆ ଗୁଣ୍ଡ ହେଲା ଜିରା ଗୁଣ୍ଡ ହେଲା କିଛି ପଡ଼ିନି ବନି, କେବଳ ଖାଲି କଲର୍ ପାଇଁ ଟିକେ କାଶ୍ମୀର ମିର୍ଚି, ନହେଲେ ଆପଣଙ୍କର ଯଦି ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ ଲଙ୍କା ଗୁଣ୍ଡ ଟିକେ ପକାଇ ପାରିବେ, ପ୍ଲେନ୍ ଲଙ୍କା ଗୁଣ୍ଡ। ଆଉ ତ ତରକାରୀରେ ତ ହେଇଗଲା ବର୍ତ୍ତମାନ ପାଇଁ, ଆଦରେ କିଣା ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇ ତରକାରୀ ଓହ୍ଲେଇ ପାଇଁ ଇଏ ପଡ଼ିଲା ଆମର ରୁଚିର, ତମର ଆମର ମୋର ସମସ୍ତଙ୍କର ପ୍ରିୟ ରୁଚି ମସଲା, ରୁଚି ମସଲାର ଗରମ ମସଲା, ଆଉ ଇଏ ପଡ଼ିଲା ଧନିଆ ପତ୍ର।
ବୋଉ ଗୋଟା କାମ କଲୁନୁ, ଆଉ ଦୁଇ ବିଡ଼ା ଖଣ୍ଡେ କାଟିଦେଲୁ। ତରକାରୀ ବର୍ତ୍ତମାନ ପାଇଁ ହେଇଗଲା, ଆଉ ଏବେ ପଡ଼ିବ ଆମ୍ବୁଲ। କାହିଁକିନା ଟିକେ ସୋରିଷ ମସଲାରେ ଆମ୍ବୁଲ ନ ପଡ଼ିଲେ ତା'ର ମଜା ପୁରା ଆସିବନି, କାହିଁକିନା ଆମ୍ବୁଲ ସହିତ ସୋରିଷ ମସଲାର ମଜା ପୁରା ନିଆରା, ପାଟିରେ ପୁରା ଲାଳ ଭର୍ତ୍ତି ହେଇଗଲାଣି କଉ କଉ। ତ ସୋରିଷ ମସଲାରେ ଆମ୍ବୁଲ ଦେଇ ଦେଶୀ ରୋହି ମାଛ, ଗାଁ ପୋଖରୀରେ ଧରା ହେଇଥିବା ରୋହି ମାଛ ତରକାରୀ ପ୍ରସ୍ତୁତ। ଏବେ ଯିବା ଅରୁଆ ଭାତ ସହିତ ଦେଶୀ ରୋହି ମାଛ ତରକାରୀର ଆନନ୍ଦ ନେବା। ତ ଆମ ଘର ଘରର ପରମ୍ପରା, ଓଡ଼ିଆର ପରମ୍ପରା, ଚୁଲିରେ ଟିକେ ଦିଆହେବ ଯାହା ହେଲେ। ତ ଦିଆ ହେଇଗଲା, ତ ଇଏ ଆସିଲା ଭାତ, ଇଏ ହେଲା ମାଛ ତରକାରୀ, ଇଏ କାକୁଡ଼ି ସାଲାଡ଼। ଚାଲ ଯିବା ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଭାତକୁ ଗାଁ ପୋଖରୀରେ ଧରା ହେଇଥିବା ରୋହି ମାଛ ଝୋଳ ନେଇ ଆମ୍ବୁଲ ପୋଡ଼ି ସୋରିଷ ବାଟନ୍ତି, ବାଟ ପୁରା ଲାଳ ହୋଇଯାଏ। ଫାଇନାଲି ଖିଆ ପିଆ ସବୁ ସରିଗଲା ଭାଇ, ପୁରା ପୁରା ଅଲଗା ଲେବୁଲର ପୁରା ହେଇଥିଲା। କାହିଁକିନା ସୋରିଷ ବାଟଣକୁ ଆଉ ଆମ୍ବୁଲ ପଡ଼ିକିରି ତା ଦେହରେ ଦେଶୀ ମାଛ, ଦେଶୀ ମାଛର ଗୋଟେ ଖାସିୟତ ଯେ ଆପଣ ଯେମିତି ମାନେ ରୋଷେଇ କରନ୍ତି ସେ ଆଇଁଷିଆ ବାଛିବନି। ଯେମିତିକି ଆମର ଏବେ ଆସୁଛି ଆନ୍ଧ୍ରା ଆସୁଛି କି ବାଲୁଙ୍ଗା ଆସୁଛି, ତ ସେମିତି ନାହିଁ, ପୁରା ପୁରା ପରଫେକ୍ଟଲି ପୁରା ମାନେ ମାନେ କିଛି ବାସିବନି। ଟୋଟାଲ ଆଇଁଷ ଯେଉଁ ମାଛର ଗୋଟେ ଆଇଁଷିଆ ବାସ୍ନା ଥାଏ ସେ ଟୋଟାଲି ନାହିଁ। ତ ଫାଇନାଲି ଖିଆ ପିଆ ସବୁ ସରିଗଲା, ଆଉ ପୁରା ଏତେ ବଢ଼ିଆ ହେଇଥିଲା, ପୁରା ଜୋର ଖାଇଦେଇଛି ପେଟ ପୁରା, ଆଉ ବୁଝୁ ତ ବାହାରକୁ ବାହାରକୁ। ତ ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ମାନେ ଭୁଲିବେନି। ତ ଏମିତି ଭଲ ପାଇବା ଦେଇକି ଚାଲିଥାନ୍ତୁ, ଭାଇ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।